ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଉଷୁନା ଚାଉଳର ଚକୁଳି ପିଠା। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଥିଲି ଉଷୁନା ଚାଉଳ ଇଟିଲି ପିଠା। ଏଥର ଆଣିକି ଆସିଛି ଆପଣମାନଙ୍କ ପାଇଁ ଉଷୁନା ଚାଉଳର ଚକୁଳି ପିଠା। ବହୁତ ହିଁ ନରମ, ଖାଇବାକୁ ବହୁତ ହିଁ ଟେଷ୍ଟି, ଆଉ ଖାଇଲେ କିଛି ବି ହେବନି। ଛୋଟଠାରୁ ବଡ଼ ଯାକେ ସମସ୍ତେ ଆକୁ ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗିବ। ଚାଲନ୍ତୁ, ଡେରି କରିବାନି, ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି, କେଉଁ ପ୍ରଣାଳୀରେ କରୁଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିନ୍ କରିବେ। ଦେଖନ୍ତୁ, ମୁଁ ଏଠି ଉଷୁନା ଚାଉଳ ଆଉ ବିରିକୁ ଆଗରୁ ଧୋଇକିରି ଖରାରେ ଶୁଖାଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକିରି ଏମିତି ଷ୍ଟୋର୍ କରି ରଖିପାରିବେ ଆପଣମାନେ, କେତେବେଳେ ବି ଇଚ୍ଛା କରି ଖାଇପାରିବେ। ମୁଁ ଆକୁ ଏମିତି ରଖିଦେଇଥିଲି। ଏବେ ଆମକୁ ମୁଁ ତାକୁ ଗୋଟେ ଦିନ ପୂର୍ବରୁ ସନ୍ଧ୍ୟାବେଳେ ଏମିତି ପାଣିରେ ବୁଡ଼େଇକି ରଖିଦେବେ, ପାଣି ଦେଇଦେବେ ଆଉ ଟିକେ ମୋଟା ହିସାବରେ ରଖିବେ। ଆଉ ମୁଁ ଏଥିରେ କିଛି ଲୁଣ ଆଉ ଏଇ ଟାଇପ୍ର ପାଣି ଦେଇକିରି ଏମିତି ଗୋଳେଇକିରି କାଠୁଆ ଟିକେ ହେଇକିରି ରଖିଦେବେ। ଆଉ ସକାଳେ ଗୋଟେ ମାନେ ରାତି 12 ଘଣ୍ଟା କି 10 ଘଣ୍ଟା, 8 ଘଣ୍ଟା ଏମିତି ପାଣିରେ ଭିଜିକି ରହିଲେ ପିଠାଟା ବହୁତ ହିଁ ନରମ ଲାଗେ, ଭଲ ଲାଗେ। ଦେଖନ୍ତୁ, ଏଠି ସକାଳ ହେଇଗଲା। ମୁଁ ଏଠି ଦେଖନ୍ତୁ, ଆଣଟା କେତେ ମାନେ ନରମ ହେଇଯାଇଛି। ଆଉ ଏଥିରେ ମୁଁ କିଛି ସୁଜି ମଧ୍ୟ ପକାଇ ନେଲି। ଆକୁ ଆମେ ଏମିତି ଫେଣ୍ଟି ନେବା। ଆଉ କିଛି ସୋଡ଼ା ମଧ୍ୟ ପକାଇ ନେଲି। ଆଉ ଏମିତି ଆମେ ଏମିତି ଗୋଳି ନେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେଲି। ଦେଖନ୍ତୁ, କେତେ ବହଳ ମଧ୍ୟ ହେଇଯାଇଛି। ଆଉ ଏଥିରେ ମୁଁ କିଛି ପିଆଜ ପକାଇ ନେଲି। ଖାଇବାକୁ କିଛି ଟେଷ୍ଟି ମଧ୍ୟ ଲାଗିବ ପିଆଜ ପକାଇ ନେଲେ। ସବୁବେଳେ ପାଇଁ ରାତିରେ ଭିଜେଇକି ରଖିଲେ ସକାଳୁ କଲେ ବହୁତ ହିଁ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିବା, ତାୱା ବସେଇ ନେବା। ଦେଖନ୍ତୁ, ଏବେ ତାୱାଟି ମୋର ତାତି ଆସିଲାଣି। ଏବେ ଆମେ ଏଥିରେ ତେଲ ପକାଇ ନେବା। ତେଲଟି ଏମିତି ସବୁଆଡ଼େ ଭଲସେ ଟିକେ ଏମିତି ମାରି ନେବେ। ତାୱାଟା ତାତିଲେ ହିଁ ପକାଇଲେ ହିଁ ବହୁତ ହିଁ ବଢ଼ିଆ ଲାଗିବ ଆଉ ପିଠାଟି ଭଲ ଉଠିବ। ଦେଖନ୍ତୁ, ମୁଁ ଏବେ ଏମିତି ପକାଇ ନେଲି। ଆଉ ଏମିତି ଆସ୍ତେ ଆସ୍ତେ କରି ସାଇଡ଼କୁ ଏମିତି ନେବେ, ଯେହେତୁ ଅରୁଆ ଚାଉଳର ଆଣ ନା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ, ବେଶୀ ଗୋଲ ହେବନି, ଏଇ ଟାଇପ୍ର ହିଁ ରହିବ। ଚାଲନ୍ତୁ, ଆମେ ଆକୁ କଭର୍ କରିନେବା। ଦେଖନ୍ତୁ, କଭର୍ ସାଇଡ଼୍ ସାଇଡ଼୍ ପୁରା ଉଠି ଆସିଲାଣି। ଏବେ ଆକୁ ଆମେ ଏମିତି ଓଲଟେଇ ନେବା ଆଉ ଗୋଟେ ସାଇଡ଼୍ର। ଦେଖନ୍ତୁ କେତେ ସୁନ୍ଦର ଭାବେ। ଗ୍ୟାସ୍କୁ ସବୁବେଳେ ପାଇଁ ମିଡ଼ିୟମ୍ରେ ରଖିବେ। ସିମ୍ କରିବେନି କି ହାଇରେ ରଖିବେନି। ସବୁବେଳେ ପାଇଁ ମିଡ଼ିୟମ୍ରେ ହିଁ ରଖିବେ। ମିଡ଼ିୟମ୍ରେ ରଖିଲେ ଭଲ ସିଝିବ ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଆରପଟ ସାଇଡ଼୍ରେ ମୁଁ ଏବେ ତେଲ ମାରିଦେଲି। ଏମିତି ଗୋଟେ ଗୋଟେ କରି ପିଠାକୁ ମୁଁ ଗୋଟେ ଉପରେ ଗୋଟେ ଏମିତି କରିଚାଲିଲି। ଏକାଥରକରେ ଏମିତି ବୁଲେଇ ନେବେ। ଦେଖନ୍ତୁ, ସାଇଡ଼୍ରେ ମଧ୍ୟ କେମିତି ସିଝି ଆସିଲାଣି ଆଉ ଟିକେ ଡିମ୍ ଡିମ୍ ହେଇ ଟାଇପ୍ର ହେଇଗଲାଣି। ଏବେ ଆକୁ ଆମେ ବି ଆକୁ ବି ଏମିତି ଓଲଟେଇ ନେବା ଆଉ ସାଇଡ଼୍ରେ ତେଲ ମଧ୍ୟ ପକାଇ ନେବା। ଦେଖିବେ, ବହୁତ ହିଁ ସୁନ୍ଦର ଲାଗିବ। ଛୋଟ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଯାହାର ବି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ଏଇ ଉଷୁନା ଚାଉଳର ପିଠା ହିଁ ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗିବ ଗରମ ଗରମ ଖାଇଲେ, ଆଉ ତାଠୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।